ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି ଯେତେବେଳେ ହସ୍ପିଟାଲରେ ପଡ଼ିଥିବେ, ଆଦି ମୁକ୍ତି ବେଡ଼୍ ପାଖରେ ବସି ମୁକ୍ତିକୁ ସରି କହିବେ। କାହିଁକି ନା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆଦି ମୁକ୍ତିକୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ସେଥିପାଇଁ ସେ ରାଗନ୍ତି ମଧ୍ୟ। ହେଲେ ତାପରେ ଆଦି କହିବେ, ମୁଁ ଜାଣିଛି ମୁକ୍ତି, ତମେ ନା ଜାଣିଶୁଣି ନାଟକ କରୁଛ, ତମେ ସବୁବେଳେ କିଛି ନା କିଛି କରୁଛ। କିନ୍ତୁ ମୁକ୍ତି, ଆଜି ତମେ ଏ ନାଟକ ବନ୍ଦ କର। ଆଜି ମୁଁ ତୁମକୁ କହୁଛି, ଉଠିଯାଅ ମୁକ୍ତି, କାହିଁକି ନା ଉଠ ମୁକ୍ତି। ଏମିତି କହି ଆଦି ପୁରାପୁରି ଭାଙ୍ଗି ପଡ଼ିଥିବେ। ହେଲେ ଘର ଲୋକ ମଧ୍ୟ ସମସ୍ତେ ଦେଖୁଥିବେ ଆଦି ଏତେ ଭାଙ୍ଗି ପଡ଼ିଥିବ। ହେଲେ ମୁକ୍ତି କହିବେ, ମୁକ୍ତି କହି କିଛି ବି ଶୁଣି ପାରୁନଥିବେ। ଆଦି ପୁରାପୁରି ନିରୀହ ହୋଇ ମୁକ୍ତି ଫେରିଆସ, ମୁକ୍ତି ଫେରିଆସ ଏମିତି କହି କହି ଚାଲିଥିବେ। ମୁକ୍ତି ଫେରିଆସ କହି ହାତ ଧରି କାନ୍ଦି ପକାଇବେ। ତାପରେ ଆଦି କହିବେ, ତମେ ମୋତେ ଏମିତି ଅବସ୍ଥାରେ ଦେଖି ତୁମକୁ ଖୁସି ଲାଗୁଥିବ, ବେଶୀ ଖୁସି ଲାଗୁଛି ନା ମୁକ୍ତି? ଏବେ ତ ଉଠିଯାଅ, ମୋ କଥା ଟିକେ ଶୁଣ। ତାପରେ ଡକ୍ଟର ଆସି କହିବେ, ଆଉ କିଛି କରିହେବନି ମିଷ୍ଟର ଦାସ। ତାପରେ ଆଦି କହିବେ, ଏବେ ବି ସବୁକିଛି କରିହେବ। ତାଙ୍କ ନିଶ୍ୱାସ ଚାଲିଛି ମାନେ ମୋ ନିଶ୍ୱାସ ଚାଲିଛି। ଏମିତି କହିବ ଆଦି, ମୁକ୍ତିକୁ କୁଆଡ଼େ କୁଣ୍ଢେଇ ପକାଇବେ ଆଉ କହିବେ, ଏ ଆଦିତ୍ୟ ଦାସ କେବେ କାହା ସାମ୍ନାରେ ହାରି ନଥିଲା। ହେଲେ ମୁକ୍ତି, ଆଜି ମୁଁ ତୁମ ପାଖରେ ହାରିଗଲି। I love you ମୁକ୍ତି କହି, ଏମିତି କହି ମୁକ୍ତିକୁ ପୁରା କୁଣ୍ଢେଇକି ଧରି ପକାଇବେ। ମୁକ୍ତି କହି ବହୁତ ଜୋରରେ କାନ୍ଦୁଥିବେ। ଉଠ ମୁକ୍ତି, ଉଠ କହି କହି କହୁଥିବେ। ହେଲେ ମୁକ୍ତି କିଛି ବି ରେସ୍ପଣ୍ଡ ଆସୁନଥିବ। ମୋତେ ଛାଡ଼ି ତୁମେ କୁଆଡ଼େ ବି ଯାଇପାରିବନି ମୁକ୍ତି, ଏମିତି କହିବେ ଆଦି। କିନ୍ତୁ ଯେତେବେଳେ ଆଦି ଦେଖନ୍ତି ଯେ ମୁକ୍ତିର ଆଙ୍ଗୁଠି ହଲୁଥିବ, ତ ମୁକ୍ତି ଆଦି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ମୁକ୍ତି କ'ଣ ମରଣ ମୁହଁରୁ ଫେରି ଆସିବେ? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।